ଝିଅ, ବାବା କୁଆଡ଼େ ଗଲେ? ବାବା ରୋଷେଇ ଘରେ। କ'ଣ କରୁଛନ୍ତି? ଅଣ୍ଡା ଖାଉଛନ୍ତି। ଅଣ୍ଡା ଖାଉଛନ୍ତି? ଆରେ ହେ, ଆରେ ବା, କ'ଣ ଚାରି ଆଜି ଧରାଟା ପଇଲ ହେଲା। ମାନେ କ'ଣ ଅଣ୍ଡା କ'ଣ ଚାଲିଛି ରୋଷେଇ କରି ନା କ'ଣ? ମୋର କାଇଁ ଭିଡ଼ିଓ କରୁଛୁ? ଓହୋ, ତମର କାହିଁ ଭିଡ଼ିଓ କରୁଛି? ଝିଅକୁ ପଚାର, ଝିଅ କହୁଛି ଅଣ୍ଡା ଖାଉଛନ୍ତି ବାବା। ମୁଁ କହିଲି, ମୁଁ ଦୋକାନ ପଠେଇଲେ ଅଣ୍ଡା କେତେବେଳେ ଖାଇଲେ? ହଁ, ଯାହା ହଉ, ମୋ ଦର୍ଶକ ମାନେ କହୁଥିଲେ ଦେଖିବେ ଦେଖିବେ ବୋଲି, ଦେଖିଦିଅନ୍ତୁ, ଦର୍ଶନ ଟିକେ କରିଦିଅନ୍ତୁ ନା କ'ଣ? ଆଜି ଗୋଟେ ଅଣ୍ଡା ତରକାରୀ ହବ। ଅଣ୍ଡା ତରକାରୀ ହବ। ତମକୁ ତ କହିଲେ ଅଣ୍ଡା ନେଇ, ତୁମେ ଅଣ୍ଡା କ'ଣ କରୁଥିଲ? ମାନେ ଗଣୁଥିଲ ନା ରଖୁଥିଲ ଏକ୍ସଟ୍ରା ଆମଲେଟ୍ ପାଇଁ? ଆଜି ଗୋଟେ ୟୁନିକ୍ ଷ୍ଟାଇଲ ଅଣ୍ଡା କରିବା ହେଲା। ସମସ୍ତେ ଅଣ୍ଡା ଖାଉଛନ୍ତି ତରକାରୀ କରିକି, ବୁଝିଲେ କି? ଆଜି ଗୋଟେ ଅଣ୍ଡା ୟୁନିକ୍ ଷ୍ଟାଇଲ କରିବା। କୋଉଥିରେ କରିବା କହିଲୁ? ଆମର ଇଟିଲି ଛାଞ୍ଚରେ କରିବା। ଇଟିଲି ଛାଞ୍ଚରେ? ଇଟିଲି ଛାଞ୍ଚରେ ପନିର ଟାଇପର କରିକି। ଏଇଟା ତମେ କରିବ ନା ମୁଁ କରିବା? ଏଟା ତୁ କରିବୁ, ମୁଁ ତତେ ବତେଇଦେବି। ମୁଁ କାହିଁ କରିବି? ତମେ ତମ ରୋଷେଇରେ ଅଛ, ତମେ ହିଁ କରିବ ନା। ହଉ, ଠିକ ଅଛି। ପୁରା ପ୍ରୋସେସ ଦେଖିବା ଆଉ। ହଉ। ଇଏ କ'ଣ ଚାଲିଛି ବା ନବୀନା? ଅଣ୍ଡା ବାଡ଼ା ଚାଲିଛି। ଅଣ୍ଡା ବାଡ଼ିଆ ଚାଲିଛି? ଓହୋ, ମୁଁ ଯେଉଁ କହିଥିଲି ୟୁନିକ୍ ଷ୍ଟାଇଲରେ ଆଜି ଅଣ୍ଡାଟା ତରକାରୀଟା ହବ, ସେଇ ଟାଇପ୍ରେ ତୁ କରୁଛୁ ନା କ'ଣ? ହଁ। ଏଇଟା ଟିକେ ଅନଉନୁ, ଏଇ ବାପ। ଟିକେ କାମ ବ୍ୟସ୍ତ ରହିଯାଉଛି। ପୁରା ଗାଧେଇ ବିଧେଇକି ଚନ୍ଦନ ସିନ୍ଦୁର ମାରିକି ଚଢ଼ ଚିକଣ ହେଇକି ରୋଷେଇ ଲାଗେ। ସବୁବେଳେ ମତେ ଏମିତି। ଅଣ୍ଡା ଆମର ରେଡି ପୁରା। ବର୍ତ୍ତମାନ ଇଟିଲି ଛାଞ୍ଚ ବି ପଳେଇ ଆସିଲା ନା କ'ଣ? ଏ ଇଟିଲି ଛାଞ୍ଚ କରିବୁ ନା କ'ଣ? ଇଟିଲି ଛାଞ୍ଚରେ ଫାଷ୍ଟ ବସେଇବି ପାଣି ଯାଏ ନା, ଇଟିଲି ଛାଞ୍ଚ ହିଁ କରିବି। ତମେ କହିଥିଲ ନା ଇଟିଲି ଛାଞ୍ଚ ବୋଲି। ଓହୋ ହୋ, ଏଥିରେ କ'ଣ ପାଣି ଅଛି? ହଁ। ପାଣି ଅଛି। ପାଣି। ତା ସାଙ୍ଗେ ଆଳୁ ବି ରଖିଦେଇଛି, ଯୋଉଟା କି ତା ସାଙ୍ଗେ ସିଝି ବି ଯିବ। ଆଳୁ ପଡ଼ିବ ନା କ'ଣ? ଗୋଟେ ମାଡ଼ରେ ସିଝି ପଳେଇବ। ଆଳୁ ବି ସିଝିଯିବ, ଅଣ୍ଡା ବି ସିଝିଯିବ। ଆମର ଗ୍ୟାସ୍ ବି ବଞ୍ଚିଯିବ। ଆମ ଗ୍ୟାସ୍ ବି ବଞ୍ଚିଯିବ। ନହେଲେ ତମେ ଜଙ୍ଗଲ ଯାଇ ଯୋଉ କାଠଗୁଡ଼ା ହାଣି ନେଇ ଆସିବ ନା। ତୋର ପ୍ରବଳ ବୁଦ୍ଧି ନା? ଆଉ ବୁଦ୍ଧି କଣ ଟିକେ। ଏଇଟା କ'ଣ କରୁଛୁ? ତା ସାଙ୍ଗେ ଏଇଟା ତେଲଟା ଲଗେଇବି। ଓହୋ, ପୁରା ଇଟିଲି ଷ୍ଟାଇଲରେ ହବ ନା କ'ଣ? ଇଟିଲି। ଇଟିଲି ହବ। ବାକି ନଡ଼ିଆ ପୁରଟା କରିନି। ଇଟିଲି ଷ୍ଟାଇଲ ପୁରା ଅଣ୍ଡା ପଡ଼ିବ। ଆଜି ଗୋଟେ ଅଣ୍ଡାର ପିଠା ହବ ଫାଷ୍ଟ, ତାପରେ ତରକାରୀଟା ହବ ଆଉ ନା ମମି ନା? ତରକାରୀ ସହିତ କ'ଣ ଖାଇବ? ତରକାରୀ ସହିତ କ'ଣ ଖାଇବି? ଗୋଟେ ୟୁନିକ୍ ଷ୍ଟାଇଲରେ ବନଉଛି ଆଜି, ଦେଖିବା। ଗୋଟେ ଆଉ କିଛି ଖାଇବାକୁ ପଡ଼ିବନି, ଯେମିତି ଖାଇଦେବି। ତମକୁ ଜଗି ରହି କାମ କରିବାକୁ ପଡ଼ିବ, ନହେଲେ ସେ ପୁଣି ଏଥିରୁ ପିସ୍ ପିସ୍ ନେଇ ଖାଇଦେବ, ପୁଣି ଗଲା କାମ। ହଉ, ଠିକ୍ ଅଛି, ବନା ବନା, ଦେଖିବା ଆଗକୁ। ଇଏ ପୁରା ରେଡ଼ି ହେଇଗଲାଣି ନା କ'ଣ? ଏବେ କ'ଣ ଅଣ୍ଡା ପକେଇବୁ? ଅଣ୍ଡା ପକେଇବି। ହଉ, ପକା, ଅଣ୍ଡା ପକା। ଇଏ କ'ଣ ଚାମଚରେ ପକେଇବୁ? ଏଇଟା ଡଙ୍କି ନେଇ ଆସୁନୁ, ବଡ଼ ଡଙ୍କିଟେ। ସତ କଥା ତ। ସତ କଥା ତ। ଏ ଡଙ୍କି ନେଇ ଆ। ଇଏ କ'ଣ ଆଳୁ ପୁରା ହାପ ବାହାରିଲାଣି ଆଳୁରୁ। ତମ ମୁଣ୍ଡରେ ଏତେ ବୁଦ୍ଧି କେମିତି ହେଲା? ତୁ ପିଠା ବନଉଛି ତ, ମୁଁ କ'ଣ ଭାବୁଛି ଅଣ୍ଡା ଆମଲେଟ୍ ବନଉଛି ନା କ'ଣ। ମୁଁ ଡାଇରେକ୍ଟ ଖାଇ ଦେଇଥାନ୍ତି। ହଉ, ଠିକ୍ ଅଛି, ବନା। ଇଏ ପୁରା ଇଟିଲି ଟାଇପ୍ର ପଡ଼ିଗଲା ଛାଞ୍ଚରେ ନା କ'ଣ? ସିଏ ସୋଧୁଅ ପଡ଼ୁଥିଲା, ଇଏ ପଡ଼ୁଛି ଅଣ୍ଡା। ଫାର୍ଷ୍ଟ ଟାଇମ୍ କହୁଛି, ସେ କ'ଣ ହୁଏ ତା ଅବସ୍ଥା ଦେଖିଲେ କହିବା ଆଉ। ହଉ ହଉ, ବନା ପୁରା। ଆଉ ଟିକେ କ'ଣ କ'ଣ ହବ ଦେଖିବା ଆଗକୁ। ଆଉ ପୁରା ଫୁଲ୍ ହେଇଗଲା ନା? ହଁ, ଫୁଲ ହେଇଗଲା। ଗୋଟେ ଗୋଟେ ବସେଇଦେବି ନା। ଆ ଭିତରେ ବସିବ? ହଁ। ଆଚ୍ଛା, ବଢ଼ିଆ ଭାବରେ ବସିଗଲା। ଏଇଟା ଆଉ ଗୋଟେ କରିବୁ ନା? ହୁଁ। ହଉ, ଫୁଲ୍ କର ସବୁ। ଝିଅ, ପପି କୁଆଡ଼େ ଗଲା? କାଇଁ ପପି, ତୁ କୁଆଡ଼େ ଯାଉଛୁ? ଆଁ, ତୋତେ ସକାଳେ ଦେଖିନି। ଆମ ପପିକି ସକାଳେ ଆଜି କିଛି ଖାଇନି। ଏଇ ଦେଖ, ଅଣ୍ଡା ତରକାରୀ ହେଉଛି, ଖାଇବୁ ତୁଇ? ମୁଁ ଖାଇବା ଦେଇ ସାରିଛି। ଏଇଟା କ'ଣ ଇଏ କରିଦେଲୁ? ହୁଁ, ହେଇଗଲା। ହେଇଗଲା ନା କ'ଣ? ଆଉ ପୁଣି ଘୋଡ଼େଇ ଦେବୁ ନା? ହୁଁ। ହଉ, ଏ ହେଇସାରିଲା ପରେ ବାହାର କରିବା। ଆଉ ଅଣ୍ଡା ହେଇଗଲାଣି ନା କ'ଣ ଦେଖୁନୁ ଟିକେ ବାହାର କରିକି। ମୁଁ ଜାଳ କମେଇ ଦେଇଥିଲି। ମାମି ନା ଦେଖିକି ଅଣ୍ଡା ଏମିତି କ'ଣ ହେଇଛି ରେ ମାମି ନା? ଆମ ଅଣ୍ଡାରେ ଏମିତି କ'ଣ ହେଇଛି? ଓହୋ, ଏଇଟା ଲାଗିଯାଇଛି ଆଉ। ଠିକ୍। ହଁ, ସେ କାଟିଦେଲେ ଠିକ୍ ହେଇଯିବ, ବୁଝିଲେ କି? ତା ମଝିରେ ଲାଗିଯାଇଛି ଟିକେ ଆଉ। ହଁ, ହଉ, ପୁରା ଇଟିଲି ଟାଇପ୍ର ତ ଭାବିଥିଲୁ ହବ ବୋଲି, ଇଟିଲି ଟାଇପ୍ର ହେଲାନି ଏଇଟା ଟିକେ। ହେଇଛି ଲୋ ମା, ମୋ ଅଣ୍ଡାର ଅବସ୍ଥା। ହଁ, ହଉ, ବାହାର କରେ। ଆଳୁ ବୋଧେ ହେଇଗଲାଣି, ବୁଝିଲେ କି? ଆଳୁ ହେଇଗଲାଣି ତ, ଦେଖିବା ଆଉ ଟିକେ। ହଉ। ବସେଇ ଆଳୁଟା। ଅଣ୍ଡାଟା ପୁରା କାଳେ ଫୁଲ ଫୁଟି ଯାଇଛି ଆଉ। ଅଣ୍ଡା ଫୁଲ ଫୁଟି। ହଉ, ତୁ ବାହାର କରେ, ବାହାର କରେ, କାଟିଦେଲେ ଭଲ ଲାଗିବ। ମୁଁ କହୁଥିଲି ନା, ବାହାର କରିସାରିଲା କାଟିଦେଲେ ଭଲ ଲାଗିବ। ଦେଖିଲୁ ଏବେ କେମିତି ଦେଖାଯାଉଛି? ଭଲ ଦେଖାଯାଉଛି। ହୁଁ, ଭଲ ଦେଖାଯାଉଛି। ଦେଖିଲେ, ଗୋଟେ ପିସ୍ ବାହାର କରିକି ଦେଖିଲି ଟିକେ। ପୁରା କାଳେ ଇଟିଲି ଭଳିଆ ହେଇଯାଇଛି। ନାଇଁ, ମୁଁ ଭାବିଲି କଣ କହିଲୁ, ମାନେ ଏମିତି କଣ ଫୁଲିଗଲା ହଠାତ୍। ମୁଁ ଜାଣିନି, ଯେତେବେଳେ କାଟିଦେଲି, କାଟିଦେଲା ପରେ ପୁରା ଏଇଭଳିଆ ହେଇଗଲା। ମୁଁ ତ ଭାବିଲି ପୁରା ଫୁଲ ଫୁଟି ଯାଇଛି ଅଣ୍ଡାର। ନାଇଁ, ବଢ଼ିଆ ଲାଗୁଛି ଦେଖି, ବଢ଼ିଆ ଲାଗୁଛି। ହଉ ହଉ, ଆଗ ଥୋଇଦେ। ଏବେ ମସଲା ମସଲା ବାଣ୍ଟି ବଟାବଟି କରିଦବା। ହାଁ। ହୁଁ। ପୁରା କଟାକଟି ବି ବଟାବଟି ହେଇଗଲା ମାମିନା। ଫାଇନାଲି ପୁରା ତରକାରୀ ହେବା ପାଇଁ ଥୁଆ ହେଇଗଲା ନା କ'ଣ? ଭଲ, ସବୁ ତ ରେଡି। ବର୍ତ୍ତମାନ ଖାଲି ଗ୍ୟାସ୍ ଲଗେଇ କଡ଼େଇ ବସେଇ ଚାଲ। ହୁଁ, ହଉ, ଲଗା, କଡ଼େଇ ବସା। ଦେଖିବା ପୁରା ପ୍ରୋସେସ୍ କେମିତି ହେଉଛି। ପୁରା ଅଣ୍ଡାଟା ପୁରା ନାଲିଆ ନାଲିଆ ଦେଖାଯାଉଛି। ଆଳୁ ଆଳୁ, ଅଦା ରସୁଣ ପେଷ୍ଟ, ଟମାଟୋ ପେଷ୍ଟ। ଏଇଟା କ'ଣ ରେ, କ୍ଷୀରି ଭଳିଆ ଦେଖାଯାଉଛି? ଏଇଟା ବା ଟମାଟୋ ପେଷ୍ଟଟା। ନାଇଁ ନାଇଁ, ଟମାଟୋ ପାଖରେ, ହଁ, ସେଇଟା। ଏଇଟା ପିଆଜ। ଓହୋ, ପିଆଜ ପେଷ୍ଟ କରିଦେଇଛୁ। ଓହୋ, ସବୁଦିନେ ଗୋଟେ ଗୋଟେ ନୂଆ ଆଉ। ହଉ, ଠିକ୍ ଅଛି, କରେ, ନୂଆ ନୂଆ କରେ। ଦେଖିବା, ତେଲ ପକା। ତେଲ ପଡ଼ିଲା। ବର୍ତ୍ତମାନ କଡ଼େଇ ତାତିଗଲାଣି ବୋଧେ। ଏଇଟା କ'ଣ ପକଉଛୁ? ଏଇଟା ଜିରା ପକେଇବି। ଜିରା? ହଉ, ପକା। ଜିରା ପଡ଼ିଗଲା। ତାପରେ କ'ଣ ପକେଇବୁ? ତାପରେ ପକେଇବି ଏଇଟା। ଏଇଟା କ'ଣ? ପିଆଜ ବଟା। ପିଆଜ ବଟା? ହୁଁ। ଦେଖା ଟିକେ ପିଆଜ ବଟା। ଆରେ, ଧୂଆଁ ଫୁଆଁ ବାହାରି ପଡ଼ୁଛି କାଳେ ମାମିନା। ହଁ। ପିଆଜ ବଟା ତ ପଡ଼ିଗଲା। ଇଏ ଯେଉଁ ଷ୍ଟାଇଲରେ ବନଉଛୁ, ହାଁ? ହଁ। ପୁରା ଟେଷ୍ଟି ହେବ ତ? ହଁ, ନିହାତି ଟେଷ୍ଟି। କାହିଁ ହବନି? ଟେଷ୍ଟି ହିଁ ହବ। ୟା ଟିକେ ଓଲି କନେଇ କହ, ଟେଷ୍ଟି ହେବ ତ? ଟେଷ୍ଟି ନିହାତି ହବ। ହାଁ, ସତରେ? ଯିଏ ଯୋଉ କରେ, ମାନେ ଯୋଉ ଆଇଟମଟା, ସେ କଣ କଣ ଶିଖିକି ଆସିଥାଏ? ଏଇଟା ମାଇଣ୍ଡ ୱାର୍କ କରନ୍ତି ତ, କିଏ ଦେଖନ୍ତି ତ, ସବୁ ସବୁ ଥାଏ। କିନ୍ତୁ ଏଇଟା ମୁଁ ମାଇଣ୍ଡରେ କରୁଛି। ଆଚ୍ଛା ଶୁଣେ, ଯଦି ଟେଷ୍ଟି ହେବ ନା, ତୋ ପାଇଁ ଗୋଟେ ଗିଫ୍ଟ ଅଛି। କ'ଣ? ଅଛି। ଆଗ ପୁରା ଫୁଲ୍ ଭିଡ଼ିଓ କରିବ, ଦେଖା, ତାପରେ ଯାଇକି କହିବି। କ'ଣ ଗିଫ୍ଟ ଦବ? ଗିଫ୍ଟ ତୁ କ'ଣ ନବୁ ତ? ତୋତେ କୁହା ହେଲା ଗିଫ୍ଟ ନବୁ ଆଉ। ଷ୍ଟାର୍ଟ କରିଦେଲ, କଣ ମନା କରୁଛ? ତୁ ଆଗେ ରୋଷେଇ ପୁରା ଫୁଲ୍ କରେ, ତାପରେ ଗିଫ୍ଟଟା ତ ପର୍ସନାଲ ଦେବି ଆଉ। ଦବ ତ? ସିଓର ଦେବି, ହେଲା। ହଁ, ଠିକ୍ ଅଛି। ଏ କ'ଣ ହେଇଗଲାଣି? ବର୍ତ୍ତମାନ ପିଆଜ ତ ଶୁଖା ଶୁଖା ହେଇଗଲାଣି, ହେଲା। ହୁଁ, ଏଇଟା କ'ଣଟା? ଏଇଟା ହେଉଛି ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ନା ଏଇଟା କ'ଣ? ଖାଲି ଅଦା ରସୁଣ ପେଷ୍ଟ କରିଛେ। ହଁ, ହଉ, ଅଦା ରସୁଣ ପେଷ୍ଟ ପଡ଼ିଲା। ଆଉ କ'ଣ ପଡ଼ିବ ତାପରେ? ତାପରେ କ'ଣ ପଡ଼ିବ? କିଛି ନାହିଁ। କିଛି ନାହିଁ? ନା। ଆଉ କଷେଇବୁ? ତାପରେ କଷେଇବି। କଷା। ଆଉ ମସଲା ହେଇଗଲାଣି ନା କ'ଣ ରେ? ମସଲା ହେଇଗଲାଣି। ବର୍ତ୍ତମାନ ଏଇଟା ପକେଇବି। କ'ଣଟା ପକେଇବୁ? ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ନା କ'ଣ? ତ ଘାଣ୍ଟି ପକା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପଡ଼ିଗଲା ନା? ରେଡ଼ି ହେଇଗଲାଣି। ଆଉ କ'ଣ ପଡ଼ିବ ଏଇଟା? ବର୍ତ୍ତମାନ ଗୁଣ୍ଡ ମସଲା ଟିକେ ପକେଇବି। ଜିରା ଗୁଣ୍ଡ, ଚିକେନ ମସଲା, ଧନିଆ ପାଉଡ଼ର ଟିକେ ପକେଇବି। ହଁ, ପକା, ଘାଣ୍ଟି ପକା। ଆଉ ପାଣି ଟିକେ ଦେ। ପାଣି ପକେଇବି। ପାଣି ଟିକେ ଦେଇ ଘାଣ୍ଟି। ଫାଷ୍ଟ କଷାରେ। ବଢ଼ିଆ ଦେଖାଯାଉଛି ମସଲା। ପୁରା କୋଉ ଭଳିଆ ଦେଖାଗଲାଣି କହିଲୁ? କୋଉ ଭଳିଆ? ଚିକେନ ତରକାରୀ ହେଲା ଭଳିଆ ଦେଖାଯାଉଛି ମସଲାଟା। ଜାଣିପାରିଲନି କି ଚିକେନ ମସଲାଟା ପକେଇଲି ବୋଲି? ହଁ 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 ଚିକେନ ଭାବି ଖାଇବ, ହେଲା। ହଁ, ହଉ, ଠିକ୍ ଅଛି। ଆଉ ହଉ, ଠିକ୍ ଅଛି। ତାପରେ କ'ଣ ପଡ଼ିବ ଦେଖିବା। ଆଉ ଏ ପୁରା ରେଡ଼ି ହେଇଗଲାଣି। ତାପରେ କ'ଣ ପଡ଼ିବ ମାମିନା? ତାପରେ ଟିକେ କଞ୍ଚା ଲଙ୍କା ଦିଟା ରଖିଥିଲି କଟା, ତାକୁ ପକେଇଦେବି। ଆଳୁ ଟିକେ ପକେଇଦେବି। ଆଉ କଷିଦେଲା ପରେ ତାପରେ କ'ଣ କରିବି କହିଲ? ଆକୁ ପକେଇଦେବି ଲାଷ୍ଟକୁ। ଲୁଣ ବି ପଡ଼ିବ? ଲୁଣ ଟିକେ ହାଲକା ପକେଇବି। ଅଣ୍ଡାରେ ପଡ଼ିଥିଲା ଲୁଣ। ଆଚ୍ଛା, ଠିକ୍ ଅଛି, ପକା, ଲୁଣ ପକା। ଘାଣ୍ଟି ପକା ପୁରା। ଆଳୁଟା ପୁରା ଆଳୁଦମ ଭଳିଆ ପୁରା କଷି ହେଇଗଲାଣି। ଏଇନା ସେ କଥା ମୁଁ କହିଥାନ୍ତି, ଆଳୁଦମ। ଆଳୁଦମ। ତାହେଲେ ଅଣ୍ଡା ଇଏ ରେସିପି କରୁଛୁ ନା ଆଳୁଦମ ରେସିପି କରୁଛୁ? ମୁଁ ଅଣ୍ଡା ରେସିପି କରୁଛି, ଆଳୁଟା ପକେଇଲେ ଆଳୁଦମ କହିଦେଲି ଆଉ। ହଉ, ଠିକ୍ ଅଛି। ଆଳୁଟା କଷି ହେଇଯାଉ, ତାପରେ ଅଣ୍ଡାଟା ପକେଇବା। ଆଉ ପୁରା ମସଲା ଫସଲା ହେଇଗଲାଣି। ତାପରେ କ'ଣ ପକେଇବୁ? ବର୍ତ୍ତମାନ ରେଡି। ବହୁତ ସମୟ କଷିଗଲା ଆଳୁଟା, ହେଲା। ପାଣି ଦେଇଦେଇଛି, ତାପରେ ପକେଇକି ଅଣ୍ଡାଟାକୁ। କେତେବେଳେ ହବ? ଭୋକ ଲାଗିଲାଣି ମାମିନା। କାହିଁକିନା ଆଉ ଅଣ୍ଡାଟା ବି ନେଉଟ ଗୋଟେ କରିପାରିବି ନା। ସେଥିପାଇଁ ଡାଇରେକ୍ଟ ଫୁଟିଲା ପରେ ପକେଇଦେବି ଏଟାକୁ। ଆଚ୍ଛା, ଠିକ୍ ଅଛି। ଭୋକ ଲାଗିଲାଣି ମାମିନା। ଭୋକ ଲାଗିଲାଣି, ମୁଁ କ'ଣ କରିବି? ଜଲ୍ଦି ବନା। ଜଲ୍ଦି ଜଲ୍ଦି କହୁନ, ଅଣ୍ଡାକୁ ଜଲ୍ଦି ଜଲ୍ଦି ରୋଷେଇ ଖାଇବା। ଅଣ୍ଡାକୁ କହିବି ରୋଷେଇ ହେଲେ ଖାଇବା। ହଉ, ଇଏ ବର୍ତ୍ତମାନ ବସିଯାଇଛି, ପାଣି ଦିଆହେଲା ନା? ଇଏ ଫୁଟିବ, ତାପରେ ଅଣ୍ଡା ପକେଇବୁ ନା? ଇଏ ରେଡି, ଖାଲି ଫୁଟିଲା ପରେ ହେଇଗଲା। ହଁ, ହଉ, ଠିକ୍ ଅଛି। ଅଣ୍ଡା ପଡ଼ିବ, ଖାଲି ଓହ୍ଲେଇବି ଆଉ କିଛି। ହଉ, ଠିକ୍ ଅଛି, ଆଗକୁ ଦେଖିବା। ହେଇଗଲାଣି ନା ମାମ? ବାହାର କରେ। ଝୋଳ ବଢ଼ିଆ ଦେଖାଯାଉଛି। ବଢ଼ିଆ ଲାଗ, ମୋଟା ବି ହେଇଯାଇଛି ନା? ତାପରେ ଅଣ୍ଡା ପଡ଼ିବ। ଅଣ୍ଡା ପକେଇଦେବା। ପକା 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 ପକା, ଶୀଘ୍ର ପକା। ଚାରିଆଡ଼େ ଟିକେ ଖେଳିକି ପକା। ଇଏଟା କେତେବେଳେ ଓହ୍ଲେଇବ ଆଉ? ଇଏ ବାସ୍ ପଡ଼ିଲା କି ଆଉ 2-3 ମିନିଟ୍ ଭିତରେ ଓହ୍ଲେଇ ଦେବି। ଇଏ ବେସନ ବସିବନି ଅଣ୍ଡା। ଆଚ୍ଛା। ହେଇଯାଇଛି ନା। ଠିକ୍ ଅଛି, ସବୁ ଯାକ ପକେଇଦେ, ଓହ୍ଲେଇଲା ବେଳକୁ ଦେଖିବା ଆଉ। ହଁ। ଏ ପୁରା ଭଲ ଭାବରେ ଫୁଟିଗଲା ମାମିନା, ତରକାରୀ ପୁରା ରେଡ଼ି, ଅଣ୍ଡା ତରକାରୀ ପୁରା ହେଇଗଲା। କମ୍ପ୍ଲିଟ୍। ହଁ, ଇଏ ଗୋଟେ ଦେଖ, କିଛି ଭାଙ୍ଗିନି ନା, 2-3 ଥର ଘାଣ୍ଟିଲା ପରେ। ପୁରା ଭଲ ହେଇଛି। ଆଉ ଭଲ ତ ବର୍ତ୍ତମାନ ବନ୍ଦ ଦେଖାଯାଉଛି। କରିଦଉଛି, ହେଲା, ବନ୍ଦ କରିଦଉଛି, ହେଇଗଲାଣି ତ। ବର୍ତ୍ତମାନ ଟେଷ୍ଟ କରି କହିବି ଆଉ ପରା। ଟେଷ୍ଟ କରି କହିବୁ। ଜବରଦସ୍ତ ଦେଖାଯାଉଛି। ଯଦି ହେଇଥିବ, ଭଲ ହେଇଥିବ, ମାମିନାର ଗିଫ୍ଟ ମିଳିବ, ନହେଲେ ଗିଫ୍ଟ ନାଇଁ। ହଉ, ଠିକ ଅଛି। ହଉ, ନେକ୍ସଟ ଟାଇମ୍ ଦେଖିବା। ନାଇଁ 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 ନାଇଁ, ଦେବି, ତୁ ଆଗେ ଟେଷ୍ଟ କରିକି କହ। ହାଁ, ଚାଲ ଯିବା। ଠିକ ଅଛି, ଚାଲ। ଆহ, ପୁରା ଅଣ୍ଡା ପନିରଟା ମସ୍ତ ହେଇଛି ନା କ'ଣ? ପୁରା ଇଟିଲି ଛାଞ୍ଚରେ ବନେଇଛି ଆଉ। ହେଁ, ବଢ଼ିଆ, ଭଲ ଲାଗୁଛି। ସତରେ ନା କ'ଣ କହୁଛୁ? ପୁରା ଛେନା ଖାଇଲା ଲାଗୁଛି। ସତରେ? ଏବେ ଇଟିଲି ଛାଞ୍ଚ ବନେଇଛି। ଯାହାହେଲେ ଅଣ୍ଡା ତ କରିଟା କୁହାଯିବ, କିନ୍ତୁ ମାନେ ଖାଇଲେ ମାନେ ଛେନା ଟାଇପ୍ ଲାଗୁଛି ପୁରା। ଛେନା ଟାଇପ୍ ଲାଗୁଛି। ସତରେ କହୁଛୁ ନା କ'ଣ, ନା ଗିଫ୍ଟ ନବୁ ବୋଲି କହିଦେଉଛୁ? ନା, ନା, ତମେ ଖାଇକି ଦେଖିବ। ହଁ, ତମ ଝିଅକୁ ସବୁବେଳେ ଭଲ ଲାଗୁଛି, ବଢ଼ିଆ ଲାଗୁଛି ତାକୁ। ହଁ, ହଉ, ଏଇଟା ପୁରା ଆଇଟମ୍ଟା, ପୁରା ସ୍ପେଶାଲ୍ ଆଇଟମ୍ଟା ଆମର ହେଇଯାଇଛି ପୁରା ଭଲ ଭାବରେ। ଏଇଟା ତ ଭାତକୁ ଡାଲି, ଏଇଟା କ'ଣ? ଏଇଟା ଚିକେନଟା। ହଁ, ହଉ। କଷା ଖାଲି କରିଥିଲି ଆଉ। ହଉ, ବସିକି ମଜା କରିକି ଖା ଆଉ। ଏଇଆ।